ନିମାପଡ଼ା ଗୋପ ବ୍ଲକର ପ୍ରାୟ 20,000 କର୍ମୀଙ୍କୁ ଧରି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ। ନିର୍ବାଚନ ମଣ୍ଡଳୀରେ ଯେଉଁ ଗୁଜବ ପ୍ରଚାର ହେଉଥିଲା, ସମୀର ନାହିଁ ତ ଶଙ୍ଖ ନାହିଁ, ତାକୁ ଭୁଲ ପ୍ରମାଣିତ କରିଛନ୍ତି ଦିଲ୍ଲୀପ ସେନା। ନିମାପଡ଼ା ନୂଆ ବସ୍ଷ୍ଟାଣ୍ଡ ଠାରୁ ହଜାର ହଜାର ସମର୍ଥକଙ୍କ ସହ ଦିଲ୍ଲୀପଙ୍କ ବିଶାଳ ଶୋଭାଯାତ୍ରା ବାହାରି ଦୋଳବେଦୀ ଛକଠାରେ ପହଞ୍ଚିଥିଲା। ମୋହନ ଦାସଙ୍କ ପ୍ରତିମୂର୍ତ୍ତିରେ ଦିଲ୍ଲୀପ ମାଲ୍ୟାର୍ପଣ କରିଥିଲେ। ପ୍ରାୟ 20,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ଗହଣରେ ଦିଲ୍ଲୀପଙ୍କ ଶୋଭାଯାତ୍ରା ସେଠାରୁ ବାହାରି ଚାରିଛକ ବଜାର, ଗୋପ, ନାଗପୁର ବଜାର ପରିକ୍ରମା କରି ପୁରୀରେ ପହଞ୍ଚିଥିଲା। ସାଙ୍ଗରେ ଥିବା କର୍ମୀ ସମର୍ଥକଙ୍କ ବ୍ୟତୀତ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ସଂଖ୍ୟକ ଜନସାଧାରଣ ଦିଲ୍ଲୀପଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଉଥିବା ଦେଖାଯାଇଥିଲା। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଦିଲ୍ଲୀପ ଭାଇ ଆମର ନେତା ପ୍ରଭୃତି ନାରାରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ମିଶନ 24 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ନିମାପଡ଼ା ବିଧାନସଭା ଆସନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ଦିଲ୍ଲୀପ ନାମାଙ୍କନ ପତ୍ର ତଥା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ହଜାର ହଜାର ସମର୍ଥକ ଓ ବିଜେଡ଼ି ପ୍ରେମୀଙ୍କ ବ୍ୟତୀତ ସମୀରଙ୍କ ଅନୁଗତ କୁହାଯାଉଥିବା ଶତାଧିକ କର୍ମୀଙ୍କୁ ଦିଲ୍ଲୀପଙ୍କ ଶୋଭାଯାତ୍ରାରେ ଦେଖିବାକୁ ମିଳିଥିଲା। 5,000ରୁ ଉର୍ଦ୍ଧ୍ୱ ବାଇକ୍ ଏବଂ 1,000ରୁ ଉର୍ଦ୍ଧ୍ୱ କାର୍, ଅଟୋ ଆଦିରେ ସମର୍ଥକମାନେ ଆସି ରାଲିରେ ସାମିଲ ହୋଇଥିଲେ। ଗୋପ ବ୍ଲକ ଅଧ୍ୟକ୍ଷା ଝୁନୁ ମଲ୍ଲିକ, ସାଂସଦ ପ୍ରତିନିଧି ତଥା ଗୋପ ବ୍ଲକ ପଞ୍ଚାୟତ ସଭାପତି ସୁକାନ୍ତ ମହାନ୍ତି, ପୁନେଶ ସେନାପତି, କରୁଣାକର ସାହୁ, ପ୍ରହ୍ଲାଦ ସ୍ୱାଇଁ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ସମେତ ନିମାପଡ଼ା ଗୋପ ବ୍ଲକର ବରିଷ୍ଠ ନେତା ନେତ୍ରୀ ପ୍ରମୁଖ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭରସା ବିଶ୍ୱାସକୁ ପାଥେୟ କରି ଯେଉଁଭଳି ସମର୍ଥନ ଦେଖିବାକୁ ମିଳୁଛି, ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଏଥର ନିଶ୍ଚୟ ଯୋଡ଼ା ଶଙ୍ଖର ବିଜୟ ହେବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଥିରେ କିଛି ଦ୍ୱିମତ ନାହିଁ ବୋଲି ବିଧାୟକ ପ୍ରାର୍ଥୀ ଦିଲ୍ଲୀପ ନାୟକ କହିଥିଲେ। ନିମାପଡ଼ା ଗୋପ ମାଟିର ପବିତ୍ର ମାଟିର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋତେ ଆଶୀର୍ବାଦ ଦିଅନ୍ତୁ, ଯୋଡ଼ା ସଂଘ ବିପୁଳ ମାର୍ଜିନରେ ଜିତନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନିର୍ବାଚିତ ହୋଇ ସମଗ୍ର ଭାରତବର୍ଷ ରେକର୍ଡ ସୃଷ୍ଟି କରନ୍ତୁ, ଇଏ ହେଉଛି ମୋର ନିବେଦନ। କେତେ କନଫିଡେନ୍ସ, କେତେ ଆତ୍ମବିଶ୍ୱାସ ଆପଣଙ୍କ ମନରେ ଆଜି ରହିଛି? 101% କନଫିଡେନ୍ସ ରହିଛି, 101% ଆତ୍ମବିଶ୍ୱାସ ରହିଛି। ମୋର ବିଶ୍ୱାସ ନିମାପଡ଼ା ଭୋଟର ଭାଇ ଭଉଣୀମାନେ ତାଙ୍କ ସେବକକୁ ମାତ୍ର ଏତିକି ଭୋଟରେ ଜିତେଇ ଯୋଡ଼ା ଶଙ୍ଖକୁ ଏବଂ ଅଗ୍ରାଧିକାର ଦେବେ, ଏ ପବିତ୍ର ମାଟିକୁ ସମ୍ମାନ ଦେବେ। ଜୟ ଜଗନ୍ନାଥ। କିଛିଟା ଦେଖନ୍ତୁ, ଯେତେବେଳେ ଗୋଟେ ପରିବର୍ତ୍ତନ ହୁଏ ସେତେବେଳେ ହୁଏତ ସମସ୍ତେ ସେ କଥାଟାକୁ ଗ୍ରହଣ କରିପାରନ୍ତି ନାହିଁ। ତ ସେଥିପାଇଁ କିଛି ଭାଇମାନଙ୍କର ଟିକେ ମନ ଭିତରେ ତାଙ୍କର କିଛିଟା ଦୁଃଖ ଅଛି, କିଛିଟା ଅଭିମାନ ଅଛି। ତ ଆମେ ସେମାନଙ୍କର ମାନଭଞ୍ଜନ କରିବା ପାଇଁ ପ୍ରସ୍ତୁତ। ଆମର ବିଧାୟକ ପ୍ରାର୍ଥୀ ଆଉ ଏମ୍ପି ପ୍ରାର୍ଥିନୀ ସମସ୍ତଙ୍କ ପାଖକୁ ଯିବେ, ସେମାନଙ୍କର ମାନଭଞ୍ଜନ କରିବେ। ସେମାନେ ପରିବାରରେ ଯେମିତି ମନମାଳିନ୍ୟ ଟିକେ ହେଇଥାଏ, ବେଳେବେଳେ ଭାଇ ଭାଇ ଭିତରେ ଟିକେ ବଚସା ହେଇଥାଏ, କିଛି ହେଇଥାଏ, ତ ସେଇଭଳିଆ ଜିନିଷ ଏଇଟା। ସେଇଟା କିଛି ନାହିଁ, ଆମେ ବସିକି ତାକୁ ସମାଧାନ କରିବୁ। ପରିବାର ଏକ ହେଇକି ରହିବ, ଏକ ହେଇକି ପରିବାର ନିର୍ବାଚନ ଲଢ଼ିବ ଏବଂ ଆଗାମୀ ନିର୍ବାଚନରେ ବିଜୁ ଜନତା ଦଳ ବହୁ ଭୋଟରେ ଏଠି ବିଧାୟକ ପ୍ରାର୍ଥୀ ଏବଂ ଆମର ସାଂସଦ ପ୍ରାର୍ଥିନୀ ଏଠୁ ଜୟଯୁକ୍ତ କରିବେ। ନିମାପଡ଼ାରୁ ନିବେଦିତା ମିଶ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।